ଯଦି ଆପଣମାନେ ସରକାର ଜମିଟି ଦାଖଲ କରି ସେଥିରେ ଗୋଟେ ଘର ବନେଇଛନ୍ତି, ମାନେ କ'ଣ ନା ଆପଣ ଯେଉଁ ଘରଟି କରିଛନ୍ତି ସେଇ ଜାଗାଟି ସରକାରଙ୍କ ନାମରେ ଅଛି, ଆପଣ ସେଇ ସରକାରଙ୍କ ଜାଗାରେ ଘରଟି ବନେଇ ଦେଇଛନ୍ତି କିମ୍ବା ସରକାର ଜମିରେ ଆପଣ ଚାଷ କାମ କରୁଛନ୍ତି, ଚାଷ କରୁଛନ୍ତି, ତେବେ ଆଜିର ଏଇ ଭିଡିଓଟି ନିହାତି ଭାବେ ଆପଣମାନେ ଦେଖନ୍ତୁ। କାହିଁକି ନା ଏଇ ଭିଡିଓରେ ଆପଣମାନେ ଜାଣିପାରିବେ ସରକାରଙ୍କ ଜମି ଯେଉଁ ସରକାରଙ୍କୁ ଦାଖଲ କରି ଆପଣମାନେ ଘର ଟେକିଛନ୍ତି କିମ୍ବା ଚାଷ କରୁଛନ୍ତି ସରକାର ଜମିରେ, ସେଇ ଜମିଟି ଆପଣ ନିଜ ନାଁରେ କିଭଳି ପଟା ବନେଇ ପାରିବେ, କ'ଣ ପ୍ରୋସେସ ଅଛି, କେମିତି ଆମେ ପଟା ବନେଇବା, ସମସ୍ତ ଡିଟେଲ୍ସ ଆମେ ଏଇ ଭିଡିଓରେ ଆଗକୁ ଜାଣିବା। ତେବେ ଆସନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଯଦି ସରକାରଙ୍କର ଜମିରେ ଘର କରିଛନ୍ତି କିମ୍ବା ଚାଷ କରୁଛନ୍ତି, ତେବେ ଏହାକୁ ଆପଣଙ୍କ ନାଁରେ ପଟ୍ଟାଟି କରିବା ପାଇଁ ହେଲେ ଏହା ଲିଗାଲ ପ୍ରୋସେସରେ ହିଁ ଯିବାକୁ ପଡିବ। ଯୋଉଟା ହଉଛି ଗୋଟେ ହିଁ ପ୍ରୋସେସ ଅଛି, ଲିଗାଲ ପ୍ରୋସେସ, ଆପଣ ଇଲିଗାଲି କିଛି କରିପାରିବେ ନାହିଁ। ତେବେ ଆସନ୍ତୁ କ'ଣ ରହିଛି ସେ ଲିଗାଲ ପ୍ରୋସେସ। ଯେମିତିକି ଆମେ ଆଗକୁ ବଢିବା ପୂର୍ବରୁ ଆମେ ଦେଖିବା ସରକାରଙ୍କର ଜବରଦଖଲ ଜମି ଜବରଦଖଲକୁ ନେଇ ଗୋଟେ ଆଇନ ରହିଛି, ଯାହା ହଉଛି ଓଡ଼ିଶା ଭୂମି ଜବରଦଖଲ ନିବାରଣ ଆଇନ 1972। ଏହା ଅନୁସାରେ କ'ଣ ସବୁ ନିୟମ ରହିଛି, ଯଦି ଆମେ ଗୋଟେ ସରକାର ଜମିଟି ଚାଷ କରୁଛନ୍ତି ତେବେ ଆମ ପାଇଁ କ'ଣ ନିୟମ ଅଛି ଏବଂ ଆମକୁ ଆଗକୁ କ'ଣ ଅସୁବିଧା ହେଇପାରେ, ଏହି ସମସ୍ତ ଡିଟେଲ୍ସ ଏଇ ଆଇନରେ ଲେଖା ହେଇଛି। ତେବେ ଆସନ୍ତୁ ଆମର ଯେଉଁ ଜମିଟି ଅଛି ଆମେ କହିବୁ ଏଇ ଗୋଟେ ସେକ୍ସନରେ ଅଛି, ଏହି ଆକ୍ଟର ଗୋଟେ ସେକ୍ସନରେ ଅଛି, ଯଦି ଆମେ ସରକାର ଜମିରେ ଯଦି ଘର କିମ୍ବା ଚାଷ କରୁଛନ୍ତି ତାର ଆମେ ପଟା ମଧ୍ୟ ବନେଇ ପାରିବା, ତାହା ମଧ୍ୟ ଏଇ ଆକ୍ଟରେ ଅଛି। ଏବଂ ଏହା ସହ ଆମେ ଯଦି ସରକାର ଜମି ଚାଷ କରୁଛନ୍ତି ଆମକୁ ଦଣ୍ଡିତ ମଧ୍ୟ ସରକାର କରିପାରନ୍ତି, ଏହା ମଧ୍ୟ ସେଇ ଆକ୍ଟରେ ଅଛି। ତେବେ ଆସନ୍ତୁ ଏହି ଆକ୍ଟଟି ଆଜି ଆମେ ଭଲ ଭାବରେ ବୁଝିବା। ସରକାର ଜମିକୁ ନେଇ ଯେଉଁ ଭୂମି ଜବରଦଖଲକୁ ନେଇ ଯେଉଁ ଆକ୍ଟ ଅଛି, ଯେମିତି ଦେଖନ୍ତୁ ଏହି ଆକ୍ଟର ଉଦ୍ଦେଶ୍ୟ ହଉଛି, ଏହି ଆଇନ ପ୍ରାଥମିକ ଉଦ୍ଦେଶ୍ୟ ହଉଛି ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଜମିର ଅନଧିକୃତ ଦାଖଲକୁ ରୋକିବା ଏବଂ ଦଣ୍ଡିତ କରିବା। ବୁଝିପାରିଲେ, ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସରକାରଙ୍କର ଯେଉଁ ଜମି ଅଛି ତାକୁ ଯେଉଁମାନେ ଅଧିକାର କରିଥିବେ, ମାନେ ଜବରଦଖଲ କରିଥିବେ, ତାଙ୍କୁ ସେଇ ଜବରଦଖଲକୁ ଉଚ୍ଛେଦ କରିବା ଏବଂ ତାଙ୍କୁ ଦଣ୍ଡିତ କରିବା। ବୁଝିପାରିଲେ ଏହା କେମିତି କାମ କରେ, ଏହାର ମେକାନିଜମ କ'ଣ? ଦେଖନ୍ତୁ ଏହି ନିୟମ ଅନୁସାରେ କ'ଣ ହୁଏ ନା ଅଧିକାରୀମାନଙ୍କୁ ଜବରଦଖଲ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ କ୍ଷମତା ପ୍ରଦାନ କରାଯାଇଥାଏ। ଯେମିତିକି ଅଧିକାରୀ କିଏ, ତହସିଲଦାର, collector, sub collector, RDC, board of revenue, ଏମିତି ଏଇ ସମସ୍ତଙ୍କୁ ସରକାର କ'ଣ କରିଛନ୍ତି, ଗୋଟେ କ୍ଷମତା ପ୍ରଦାନ କରିଛନ୍ତି, ଯାହା ମାଧ୍ୟମରେ ଆପଣମାନେ ଯଦି ସରକାର ଜମିରେ ଘର କରିଛନ୍ତି ତେବେ ସେମାନେ ଆପଣଙ୍କ ଘରକୁ ଭାଙ୍ଗି ମଧ୍ୟ ପାରିବେ। ବୁଝିପାରିଲେ? ତେବେ ଆଉ କ'ଣ ରହିଛି ଦେଖନ୍ତୁ, ସଂଶୋଧନ ମାନେ ସେଟେଲମେଣ୍ଟ। ସେଟେଲମେଣ୍ଟରେ କ'ଣ ଅଛି ନା ଏଇ ଆକ୍ଟରେ ଆଉ ଗୋଟେ ମଧ୍ୟ ଅଛି କି ଯଦି ଆପଣ ଗୋଟେ ସରକାର ଜମିରେ ଘର କରିଛନ୍ତି ବା ଚାଷ କରୁଛନ୍ତି ତେବେ ତାହା ଆପଣଙ୍କୁ ସରକାର ଆପଣଙ୍କ ନାଁରେ ସେଇ ପଟ୍ଟାଟି ମଧ୍ୟ କରେଇ ଦେଇ ପାରନ୍ତି। ବୁଝିପାରିଲେ କ'ଣ ଏଇ ଆକ୍ଟରେ କ'ଣ କ'ଣ ଅଛି? ଏହି ଆକ୍ଟରେ ମାନେ ସରକାର ଜମି ଯେଉଁମାନେ ବ୍ୟବହାର କରୁଛନ୍ତି ତାଙ୍କୁ ସରକାର ତାଙ୍କ ପାଖରୁ ଜମିଟି ନେଇପାରେ, ତାଙ୍କୁ ଦଣ୍ଡିତ ମଧ୍ୟ କରିପାରେ, କିମ୍ବା ସରକାର ଯଦି ଅନୁଭବ କରନ୍ତି ଯେଉଁ ବ୍ୟକ୍ତି ଜଣକ ସରକାର ଜମିକୁ ୟୁଜ୍ କରୁଛନ୍ତି ଆକ୍ଚୁଆଲି ତାଙ୍କୁ ଆବଶ୍ୟକ ଅଛି, ତେବେ ସରକାର ତାଙ୍କ ନାଁରେ ଏଇ ଜମିଟି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ, ଏହି ନିୟମରେ ଅଛି। ତେବେ ଆସନ୍ତୁ ସମସ୍ତ ଡିଟେଲ୍ସ ବର୍ତ୍ତମାନ ଆମେ ଆଗକୁ ଦେଖିବା। ଯେମିତିକି ଦେଖନ୍ତୁ ଆମେ କ'ଣ କରିବା, ଏହି ଆକ୍ଟ ଯେମିତିକି ଓଡ଼ିଶା ଭୂମି ଜବରଦଖଲ ନିବାରଣ ଆଇନ 1972 ର ସେକ୍ସନ 3ରେ କ'ଣ ଲେଖା ହେଇଛି ଦେଖନ୍ତୁ, ଲ୍ୟାଣ୍ଡଲେସ୍ ପର୍ସନ ମାନେ କ'ଣ, ଭୂମିହୀନ ଲୋକ। ଭୂମିହୀନ ଲୋକ କାହାକୁ କୁହାଯିବ? 1 ଏକରରୁ କମ ଜମି ଥିବା ଯେଉଁ ପରିବାର ଅଛି ସେଇ ପରିବାରକୁ କୁହାଯିବ ଭୂମିହୀନ ପର୍ସନ, ମାନେ ଯାହାର କିଛି ଜମି ନାହିଁ, ମାନେ ସରି 1 ଏକର ଆପଣଙ୍କର ଜମି ଅଛି, ଜମି ଟୋଟାଲ ପରିମାଣ 1 ଏକର ଯଦି କମ ଅଛି ତେବେ ଆପଣଙ୍କୁ ଏହି ଆଇନ ଅନୁସାରେ କୁହାଯିବ ଭୂମିହୀନ ଲୋକ। ଏଗୁଡ଼ିକ ଆପଣଙ୍କୁ କାହିଁ କହୁଛୁ, ଏଇଟା ଆଗକୁ ଆବଶ୍ୟକ ପଡ଼ିବ। ଆପଣ ଯେତେବେଳେ ଗୋଟେ ଜବରଦଖଲ କରିଛନ୍ତି ଆପଣଙ୍କ ନାଁରେ ପଟ୍ଟାଟି କରିବା ପାଇଁ ଚାହୁଁଛନ୍ତି, ଆଗକୁ ଆବଶ୍ୟକ ପଡ଼ିବ ଏହାର ମିନିଂଟା। ବୁଝିପାରିଲେ? 2 ନମ୍ବର କ'ଣ ଅଛି ନା ହୋମ ଷ୍ଟେଟ୍ ଲ୍ୟାଣ୍ଡଲେସ୍ ପର୍ସନ। ଏହାର ମିନିଂ କ'ଣ? ଓଡ଼ିଶାରେ ହୋମ ଷ୍ଟେଟ୍ ମାନେ କ'ଣ, ଆମର ହୋମ ଷ୍ଟେଟ୍ କ'ଣ ଓଡ଼ିଶା, ଓଡ଼ିଶାରେ ଆମର କିଛି ଜମି ନାହିଁ। ଯେମିତିକି ଜଣେ ବ୍ୟକ୍ତିଙ୍କୁ ବାସସ୍ଥାନହୀନ ବୋଲି ବିବେଚନା କରାଯାଏ ଯଦି ତାଙ୍କ ପରିବାରର ସମସ୍ତ ସଦସ୍ୟ ଗୋଟେ ଜାଗାରେ ରହୁଥିବେ, ମାନେ ତାଙ୍କ ପରିବାରର ସମସ୍ତ ସଦସ୍ୟ ଗୋଟେ ଘରେ ରହୁଥିବେ ଏବଂ ତାଙ୍କର କୌଣସି ମେସ୍ରେ ରହୁଥିବେ, ଘରେ ମାନେ ତାଙ୍କ ନିଜ ଘର ନଥିବ, କୌଣସି ମେସ୍ରେ ରହୁଥିବେ, ତାଙ୍କୁ କୁହାଯିବ ବାସସ୍ଥାନହୀନ ବ୍ୟକ୍ତି। ବୁଝିପାରିଲେ? ରାଜ୍ୟର କୌଣସି ସ୍ଥାନରେ କୌଣସି ବାସସ୍ଥାନ ନଥିବ, ମାନେ ସେଇ ପରିବାରରେ ମନେକର 3 ଜଣ ଲୋକ ଅଛନ୍ତି ତ 3 ଜଣଙ୍କ ନାମରେ ଓଡ଼ିଶାରେ କୌଣସି ସ୍ଥାନରେ ମଧ୍ୟ ତାଙ୍କ ନାମରେ ଜମି ରହିବା ଆବଶ୍ୟକ ରହିଥିଲେ ସେମାନଙ୍କୁ ଏହା କୁହାଯିବ ନାହିଁ। ସେମାନଙ୍କ ନାମରେ ଜମି ନ ରହିଥିଲେ ହିଁ ତାଙ୍କୁ କୁହାଯିବ ବାସସ୍ଥାନହୀନ ବ୍ୟକ୍ତି। ବୁଝିପାରିଲେ? ଘର ଭୂମି ବ୍ୟତୀତ 1 ଏକରରୁ କମ ଜମି ଥିଲେ ସେମାନଙ୍କୁ କୁହାଯିବ ବାସସ୍ଥାନହୀନ ବ୍ୟକ୍ତି। ବୁଝିପାରିଲେ? ଏବଂ ଏହା ସହ ସେମାନଙ୍କର ପରିବାରର ବାର୍ଷିକ ଆୟ 1 ଲକ୍ଷ ଟଙ୍କାରୁ ଯଦି କମ ହଉଥିବ, ତାଙ୍କୁ ମଧ୍ୟ କୁହାଯିବ ବାସସ୍ଥାନହୀନ ବ୍ୟକ୍ତି। ବୁଝିପାରିଲେ? କାହାକୁ କାହାକୁ କୁହାଯିବ? ଯେଉଁ ପରିବାରର 1 ଏକରରୁ କମ ଜମି ଥିବ ଏବଂ ବର୍ଷକୁ 1 ଲକ୍ଷରୁ କମ ଇନକମ ହଉଥିବ ଏବଂ ସେ ପରିବାରର ସମସ୍ତ ବ୍ୟକ୍ତି ଗୋଟେ ମେସରେ, ମାନେ ଏକାଠି ତାଙ୍କର ନିଜର ଘର ନଥିବ, କୌଣସି ଗୋଟେ ଜାଗାରେ, ଗୋଟେ ସରକାର ଜାଗାରେ ଘର ନେଇ ରହୁଥିବେ, ଗୋଟେ ଘରଟି ଟେକି ରହୁଥିବେ, ସେମାନଙ୍କୁ କୁହାଯିବ ବାସସ୍ଥାନହୀନ ବ୍ୟକ୍ତି। ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ସେକ୍ସନ 4 ଆଉ 5 କଣ କହୁଛି। ଯେଉଁ ଓଡ଼ିଶା ଭୂମି ଜବରଦଖଲ ନିବାରଣ ଆଇନ ଅଛି, ତାର ସେକ୍ସନ 4 ଆଣ୍ଡ 5 କଣ ହଉଛି ନା, ଆପଣମାନେ ଯଦି ଗୋଟେ ଜମିଟି ଜବରଦଖଲ କରିଛନ୍ତି, ଆପଣଙ୍କୁ କଣ ଦଣ୍ଡ ଦିଆଯିବ, ସେଇ ସମସ୍ତ ଡିଟେଲ ସେଠି ମେନସନ କରାହେଇଛି। ଏବଂ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ମେନସନ କରାହେଇଛି, ଆମେ ଦେଖିବା। ଯେମିତିକି ଦେଖନ୍ତୁ, ପ୍ରଥମେ କଣ ଅଛି? ଯେଉଁମାନେ ସରକାର ଜମି ୟୁଜ କରୁଥିବେ ବିନା କୌଣସି ଅନୁମତିରେ, ସରକାରଙ୍କର ବିନା କୌଣସି ଅନୁମତିରେ ଯଦି ସେମାନେ ସରକାର ଜମି ୟୁଜ କରୁଥିବେ, ତାଙ୍କୁ ଆଇନ ଅନୁଯାୟୀ, ଆଇନର ଯେଉଁ ନିୟମ ଅଛି, ନିୟମ ଅନୁଯାୟୀ ଦଣ୍ଡ ମଧ୍ୟ ଦିଆଯାଇପାରେ। ବୁଝିପାରିଲେ? ଏହା ସହିତ ସେମାନେ ଯଦି କୌଣସି ବିନା ଅନୁମତିରେ ଯଦି ସରକାର ଜମି ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ 50 ଟଙ୍କା ପର୍ଯ୍ୟନ୍ତ ଜରିମାନା ଏବଂ ପ୍ରତିଦିନ 10 ଟଙ୍କା ଲେଖାଏଁ ସେମାନଙ୍କୁ ଜରିମାନା ମଧ୍ୟ ଦେବାକୁ ପଡିବ। ବୁଝିପାରିଲେ? ଏହା ସହ ଏଥିରେ ଆଉ ଗୋଟେ ଭଲ ଅଛି କଣ ଦେଖନ୍ତୁ, ସେଟଲମେଣ୍ଟ ପ୍ରୋଭିଜନ ମଧ୍ୟ ଅଛି। ସେଟଲମେଣ୍ଟ ମାନେ କଣ? ଯଦି ଜଣେ ଦୀର୍ଘକାଳୀନ, ମାନେ 12 ବର୍ଷରୁ ଅଧିକ ଜଣେ ବ୍ୟକ୍ତି ଗୋଟେ ସରକାର ଜମିରେ ଘର କରିଛନ୍ତି କିମ୍ବା ଚାଷ କରୁଛନ୍ତି, ତେବେ ସେମାନଙ୍କୁ ତହସିଲଦାର କଣ କରିପାରିବେ ନା ସେଇ ଜମିଟି ସେମାନଙ୍କ ନାଁରେ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ବୁଝିପାରିଲେ? ଏଠି ମେନସନ କରାଯାଇଛି ଦେଖନ୍ତୁ, ସେଟଲମେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୀର୍ଘକାଳୀନ ଦଖଲ କ୍ଷେତ୍ରରେ ଜମିର ବନ୍ଦୋବସ୍ତ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏହା କିଏ କରିବ ନା ଏହା ତହସିଲଦାର କରିପାରିବେ। ବୁଝିପାରିଲେ? ତେବେ ଆପଣ ଆଉ ଗୋଟେ ନିୟମ ଏଥିରେ କଣ ଅଛି? ଯଦି ସରକାରଙ୍କ ତରଫରୁ ଆପଣ ଯଦି ଗୋଟେ ଜମିକୁ, ସରକାରଙ୍କ ଜମିଟି ବ୍ୟବହାର କରୁଛନ୍ତି, ସରକାରଙ୍କ ତରଫରୁ, ତହସିଲଦାରଙ୍କ ତରଫରୁ କିଛି ଆପଣଙ୍କ ଉପରେ ଫାଇନ ହଉ କିମ୍ବା କିଛି ଦଣ୍ଡ ଘୋଷିତ କଲେ, ଆପଣ ତାକୁ କୋର୍ଟରେ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ ଆମେ ଦେଖିବା ବର୍ତ୍ତମାନ 6 ନମ୍ବର କଣ ଅଛି। ସେକ୍ସନ 6 ରେ କଣ ଲେଖା ହେଇଛି ନା, ଆପଣଙ୍କୁ ଯେକୌଣସି ବ୍ୟକ୍ତି ସରକାରୀ ଜମିକୁ ଅନଧିକାର ଭାବରେ ଦାଖଲ କରୁଥିବା ଧରା ପଡ଼ିଲେ ତାଙ୍କୁ ପ୍ରତି ବର୍ଷ ଦାଖଲ ପାଇଁ 1 ଏକର ପିଛା 100 ଟଙ୍କା ମଧ୍ୟ ଦେବାକୁ ପଡିବ। ବୁଝିପାରିଲେ? ଏଥିରେ କଣ ମେନସନ କରାହେଇଛି? ଏବଂ ଏହା ଛାଡ ମଧ୍ୟ ଅଛି। କାହାକୁ ଛାଡ ଅଛି? ଭୂମିହୀନ ଚାଷୀ, ଭୂମିହୀନ ବ୍ୟକ୍ତି। ଯେମିତି ଆମେ ଫାଷ୍ଟ କହିଲୁ, ସେକ୍ସନ 3ରେ କଣ ମେନସନ କରାହେଇଛି? ଭୂମିହୀନ କାହାକୁ କୁହାହଉଛି? ଯାହାର 1 ଏକରରୁ କମ ଜମି ଅଛି, ଯାହାର ରହିବା ପାଇଁ ଘର ନାହିଁ ଏବଂ ଯାହାର ବର୍ଷକୁ 1 ଲକ୍ଷ ଟଙ୍କାରୁ କମ ଇନକମ ପରିବାରର, ତାଙ୍କୁ କୁହାଯିବ ଭୂମିହୀନ, ମାନେ ବାସସ୍ଥାନହୀନ ଚାଷୀ। ସେମାନଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ଛାଡ ଅଟେ। ଏହି ସେକ୍ସନ 6ରେ ଏହା ମେନସନ କରାଯାଇଛି। ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ସେକ୍ସନ 7। ଏହା ହଉଛି ଏଇ ଟୋଟାଲ ଭିଡିଓର ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ। ତେବେ ଏହି ସେକ୍ସନରେ କଣ ମେନସନ କରାହେଇଛି? ଯଦି ଆପଣ ମାନେ ଗୋଟେ ଗଭର୍ଣ୍ଣମେଣ୍ଟ ଜମିକୁ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ସରକାର କଣ ଏକ୍ସନ ନେବେ, ତହସିଲଦାର କଣ ଏକ୍ସନ ନେବେ, ଏହା ମେନସନ କରାଯାଇଛି। ଯେମିତିକି ପୂର୍ବରୁ ଆମେ କହିଲୁ, ସେକ୍ସନ 4ରେ ଯେଉଁ ନିୟମ ଥିଲା, ଯେଉଁ ଦଣ୍ଡ ବିଧାନ ଥିଲା, ତାହା ଏଥିରେ ପ୍ରଯୁଜ୍ୟ ରହିବ। ତାହା ଆପଣଙ୍କୁ ଫାଇନ ସବୁ କିଛି ଦେବାକୁ ପଡିବ। ଏହା ସହ ଯଦି ଆପଣ ଗୋଟେ ସରକାର ଜମିରେ ଘର ଟେକି ଦେଇଛନ୍ତି ବିନା ଅନୁମତିରେ, ତେବେ ତହସିଲଦାର ଆପଣଙ୍କର ସେ ଘରକୁ ଭାଙ୍ଗି ମଧ୍ୟ ପାରିବେ। ବୁଝିପାରିଲେ? ତହସିଲଦାର ସେଇ ଘର, ତହସିଲଦାର ଯେତେବେଳେ ଜାଣିବେ ସେଇଟା ଗୋଟେ ସରକାରଙ୍କର ଜମି, ସରକାର ସେଇ ଘରଟିକୁ ଭାଙ୍ଗି ମଧ୍ୟ ପାରିବେ। କିମ୍ବା ଆଉ ଗୋଟେ ପଏଣ୍ଟ ଆସିଲା, ଯଦି ଆପଣ ସରକାରଙ୍କର ଜମିରେ ଚାଷ କରୁଛନ୍ତି କିମ୍ବା ଗଛ ଲଗେଇ ଦେଇଛନ୍ତି, ତହସିଲଦାର କଣ କରିବେ? ଆପଣଙ୍କର ସେଇ ସମସ୍ତ ଗଛକୁ କାଟି ମଧ୍ୟ ପାରିବେ ଏବଂ ସେଇ ଲ୍ୟାଣ୍ଡକୁ ସରକାରଙ୍କ ରିଟର୍ନ ନେଇପାରିବେ। କିନ୍ତୁ ଏଇ ସମସ୍ତ ପ୍ରୋସେସ କରିବା ପାଇଁ, ମାନେ ଆପଣଙ୍କ ଘର ଭାଙ୍ଗିବା ହଉ କିମ୍ବା ଫସଲ ନଷ୍ଟ କରିବା ପାଇଁ, ସରକାର କଣ କରିବେ? ତହସିଲଦାର ଆପଣଙ୍କୁ ପ୍ରଥମେ ଗୋଟେ ନୋଟିସ ଦେବେ। ଘର ଭାଙ୍ଗିବା ହଉ କିମ୍ବା ଆପଣଙ୍କର ସେ ଫସଲ ବାହାର କରିବା ପାଇଁ ଗୋଟେ ନୋଟିସ ଦେବେ। ସେଇ ନୋଟିସ ଅନୁଯାୟୀ ଯଦି ଆପଣ ମାନେ ତାହା ଖାଲି କରିବେନି, ତେବେ ସରକାର ଜବରଦସ୍ତି ଏହା ଉଚ୍ଛେଦ କରିବେ। ବୁଝିପାରିଲେ? ଏଇ ନିୟମରେ କଣ ରହିଛି? ତେବେ ଆସନ୍ତୁ, ଆମେ କାହିଁକି କହିଲୁ ଏଇ ସେକ୍ସନ 7ରେ, ଏଇ ଟୋଟାଲ ଭିଡିଓର ମେଇନ ପାର୍ଟଟା ହଉଛି ସେକ୍ସନ 7। ଆଉ ଗୋଟେ ମେଇନ ପାର୍ଟ ହଉଛି ସେଟଲମେଣ୍ଟର ପ୍ରୋସିଜର ଏଥିରେ ଅଛି। ଆପଣମାନେ ଏହି ମାଧ୍ୟମରେ, ଏହି ମାନେ ସେକ୍ସନ ମାଧ୍ୟମରେ ଯଦି ଗୋଟେ ଜମିଟିକୁ ଜବରଦଖଲ କରିଛନ୍ତି, ତେବେ ଏଥିରେ ଆପଣମାନେ ସେଟଲମେଣ୍ଟ ମଧ୍ୟ କରିପାରିବେ। ଯଦି କୌଣସି ଲୋକ ଲ୍ୟାଣ୍ଡଲେସ୍ ହେଇଥିବ, ଆଦିବାସୀ ହେଇଥିବେ, ହରିଜନ ହେଇଥିବେ, ଶୁଣନ୍ତୁ, ଯଦି ଗୋଟେ ଲୋକ ଆଦିବାସୀ ହେଇଥିବେ, ହରିଜନ ହେଇଥିବେ ଏବଂ ସେମାନେ କଣ କରିଥିବେ, ସରକାର ଜମିରେ ଘରଟି ଟେକିଥିବେ, ତେବେ ତହସିଲଦାର ସେମାନଙ୍କୁ ଯଦି, ତହସିଲଦାର ଯଦି ଭାବିବେ ସେ ଆକ୍ଚୁଆଲି ଉପଯୁକ୍ତ ଅଟନ୍ତି, ତେବେ ତହସିଲଦାର ସେଇ ଜମିଟି ତାଙ୍କୁ ତାଙ୍କ ନାମରେ ରେଜିଷ୍ଟ୍ରେସନ କରିପାରିବେ। ବୁଝିପାରିଲେ କଣ ନିୟମ ଅଛି? ଏବଂ ଏହି ବନ୍ଦୋବସ୍ତର ସୀମା କଣ ଅଛି? ଦେଖନ୍ତୁ, ଏଥିରେ ଆଉ ଗୋଟେ କଣ୍ଡିସନ ଅଛି। କଣ ଅଛି? ଆପଣ ଯଦି ଗୋଟେ ସରକାର, ଏଇଟା ଗୋଟେ ସରକାର ଜମି, ସରକାର ଜମିର ମାତ୍ର 10% ହିଁ ଆପଣମାନେ ୟୁଜ୍ କରିପାରିବେ। ଯଦି ଆପଣମାନେ ଏଇ ସରକାର ଜମିଟି ପୁରା ଆପଣମାନେ ଅକ୍ତିଆର କରି ରଖିଛନ୍ତି, ଆପଣଙ୍କ ଅଣ୍ଡର ରଖିଛନ୍ତି, ତେବେ ଏହାକୁ ଆପଣଙ୍କୁ ମଞ୍ଜୁରୀ ମିଳିବ ନାହିଁ। କେବଳ 10% ହିଁ ମଞ୍ଜୁରୀ ମିଳିବ। ଏହା ସେକ୍ସନ 7ରେ ମଧ୍ୟ ମେନସନ କରାଯାଇଛି। ବୁଝିପାରିଲେ? ତେବେ ଦେଖନ୍ତୁ, ଆଉ ଗୋଟେ କଣ ରହିଛି? ଯଦି ଜମିଟି ଗୋଚର, ମାନେ ଆଉ ଗୋଟେ କଣ୍ଡିସନ ଅଛି, ଆପଣ ଯେଉଁ ଘରଟି କରିଛନ୍ତି ଯେଉଁ ଜାଗାରେ କିମ୍ବା ଚାଷ କରୁଛନ୍ତି ଯେଉଁ ଜାଗାରେ, ସେଇଟା ଯଦି କିସମ, ଆମେ ପଟାରେ ଜାଣିଛନ୍ତି, ପଟାରେ କିସମ ଲେଖା ହେଇଥିବ, ଯଦି ସେଥିରେ ଗୋଚର ଜମି, ରକ୍ଷିତ କିମ୍ବା ସର୍ବସାଧାରଣ ଜମି ଭଳି କିଛି ନିର୍ଦ୍ଦିଷ୍ଟ ବ୍ୟବହାର ପାଇଁ ଥିବ, ତେବେ ଏହା ଆପଣଙ୍କୁ ସରକାର ଦେବେ ନାହିଁ। ଆପଣଙ୍କୁ ସେହି ଜମିଟି ଛାଡ଼ିବାକୁ ପଡ଼ିବ। ଏଥିରେ କୌଣସି ଅପସନ ନାହିଁ ସେଇ ପଟ୍ଟାଟି ଆପଣଙ୍କ ନାମରେ ରେଜିଷ୍ଟ୍ରେସନ କରିବା ପାଇଁ। ବୁଝିପାରିଲେ ତ? ଏଇଭଳି ଭାବେ ଯଦି ଆପଣ କୌଣସି ଘରେ, ମାନେ ସରକାର ଜମି ବ୍ୟବହାର କରୁଛନ୍ତି, ନିହାତି ଭାବେ ତାର ପଟ୍ଟାରେ କିସମ କଣ ମେନସନ କରାହେଇଛି ଆପଣମାନେ ଦେଖିନେବେ। ଏବଂ ଏହା ସହ ଆପଣଙ୍କୁ ଆମେ କହି ରଖୁଛୁ, ଯଦି ଜଣେ ସାଧାରଣ ବ୍ୟକ୍ତି କଣ କରିଛନ୍ତି, ଗୋଟେ ସରକାର ଜମିରେ ଘରଟି କରିଦେଇଛନ୍ତି, ତେବେ ସେ ନିଜ ଆଡୁ ଚାହିଁଲେ ମଧ୍ୟ ପଟ୍ଟା ପାଇଁ ଆବେଦନ କରିପାରିବେ। କେମିତି କରିପାରିବେ? ସେ କଣ କରିବେ? ତହସିଲଦାରଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର ଲେଖିକିରି ଦେବାକୁ ପଡିବ ଯେ ମୁଁ ଗୋଟେ ଗରିବ ଲୋକ, ମୋର ବାସସ୍ଥାନ ନାହିଁ, ମୁଁ ଭୂମିହୀନ ଲୋକ, ମୁଁ ଏଇ ଘରେ ଦୀର୍ଘ 12 ବର୍ଷ ହେଲା ରହୁଛି। 12 ବର୍ଷରୁ ଅଧିକ ହେଲେ ହିଁ ଆପଣ ଏହା କରିପାରିବେ। ରହୁଛି, ତେବେ ଏହି ଜାଗାଟି ମୋ ନାଁରେ ରେଜିଷ୍ଟ୍ରେସନ କରାଯାଉ। ଏମିତି ଯଦି ଲେଖି ଗୋଟେ ଆପ୍ଲିକେସନ ଦେବେ, ଆପଣଙ୍କର ପ୍ରୋସେସ ମଧ୍ୟ ହେଇପାରିବ। ବୁଝିପାରିଲେ? ତେବେ ଆସନ୍ତୁ ଦେଖିବା ସେକ୍ସନ 17। ସେକ୍ସନ 17 ହେଉଛି ତହସିଲଦାର ମାନଙ୍କୁ ଗୋଟେ ସ୍ପେଶାଲ ପାୱାର। ଏହି ଆଇନ ଅନୁସାରେ ତହସିଲଦାର ମାନଙ୍କୁ ଗୋଟେ ସ୍ପେଶାଲ ପାୱାର ଦିଆହେଇଛି, ଯାହା ମାଧ୍ୟମରେ ତହସିଲଦାର କଣ କରିପାରିବେ? ଜଣେ ଯଦି ଘର ନାହିଁ, ତାଙ୍କୁ ଘର ଦେଇପାରିବେ କିମ୍ବା ଜଣେ ଯଦି ଜବରଦଖଲ କରି ରଖିଛନ୍ତି, ତାଙ୍କ ଘରଟି ଭାଙ୍ଗି ମଧ୍ୟ ପାରିବେ, ରିଟର୍ନ ନେଇପାରିବେ। ବୁଝିପାରିଲେ? ଯଦି ଆପଣ ସରକାର ଜମି ବ୍ୟବହାର କରୁଛନ୍ତି, ତହସିଲଦାର ସେଇ ଘରଟିକୁ ଆପଣଙ୍କର ଭାଙ୍ଗି ଦେଇଛନ୍ତି, ଆପଣ ଯଦି କୋର୍ଟକୁ ଯିବେ, ଠିକ ଅଛି, ସେତେବେଳେ କଣ ହବ? ଆପଣଙ୍କର ସେଇ ଘରଟି ଆପଣଙ୍କୁ କୋର୍ଟ ମଞ୍ଜୁରୀ ଦେଇପାରନ୍ତି, କିନ୍ତୁ ସେଠି କଣ ହବ ନା ତହସିଲଦାରଙ୍କ ଏଗନେଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଏହା ଗୋଟେ ସ୍ପେଶାଲ ସେମାନଙ୍କୁ ପୱର ଦିଆଯାଇଛି। ବୁଝିପାରିଲେ? ତେବେ ସାଙ୍ଗମାନେ, ଆଶା କରୁଛି।